नमस्कार, उद्यमी ओडिशा को स्वागत करछि मुनिलिमा। देशर नागरिकंकर सर्वांगीन विकास केवल स्लोगान नुहे, एहाको साकार करबाको पड़िबो आम देश आउ राज्यको। आर्थिक दृष्टिरु जनता आत्मनिर्भर हेबा दरकार। जनतांक क्रय शक्ति वृद्धि ही सबुठ जरूरी। उद्यमी लोक ही रोजगार हकदार। चाकरी करबा नुहे बरं चाकरी देबा ही सफलता। एपरि प्रचेष्टा आउ सफलतार कहानी सहित आम उपस्थापन करछु आम स्वतंत्र कार्यक्रम उद्यमी ओडिशा। ओडिशारे कुकुड़ा अंडार चाहिदा बढ़िता बेले अंडार उत्पादन किंतु कम रही फल पड़ोसी आंध्र भाइजाक निर्भर करने को पड़ता है। तेरे अंडार चाहिदा को मेटेबा को अंटा भिड़ी जगत सिंहपुर जिला सदर ब्लक रसलपुर ग्रामर जुव इंजीनियर सौम्यकांत महांति। कलिकतार इंजीनियर भाव कार्यरत सौम्यकांत एवं चाकरी छाड़ जड़े सफल उद्योगपति होवार आशा रखी आरंभ कर अंडा उत्पादन संस्था। सेपटे धला घुषुरी देखा रोजगार बाट। घुषुरी चाष कर लक्षाधिक टंका रोजगार करुवक चाकरी पछरे न गोड़ाई घुषुरी चाष कर आज निजर एक स्वतंत्र परिचय सृष्टि जाजपुर प्रशांत देव। यह चाष कर वार्षिक पखापाखि 15 लाख टंका रोजगार करने सहित चारिजन को रोजगार देखते प्रशांत। जगत सिंहपुर जिला सदर ब्लक रसलपुर ग्रामर जुव इंजीनियर सौम्यकांत महांति ये अंडा दिया कुकुड़ा फार्म। यार ना हूँ एमके लेयर फार्म। एठाकार जलवायु को सुहाइला भाई सौम्यकांत भी 300 प्रजातिर कुकुड़ा आनी जिलावासी को देखा बड़ आशा। जगत सिंहपुर जिले में प्रथम कर अंडा उत्पादन फार्म आरंभ हो। यार संस्थापक सौम्य कहते भुवनेश्वर भेंगी सैचेरी प्राइवेट लिमिटेड रु प्रजातिर कुकुड़ा अणा जा। एबे एठारे 15,000 कुकुड़ा थिबा बेले सेतिरु 7,000 कुकुड़ा दैनिक 6,000 अंडा देउछन्। कटक और भुवनेश्वर व्यापारी माने एठाकु आसी किणि नेउथा बेले 4-5 वर्ष भितरे यार आयरु संपूर्ण ऋण परिशोध करि हेबो। एठारे 15 जन कर्मचारी को नियोजित करा जायछि। अंडा एक्चुअली कलेक्शन एक्चुअली हमर लोक अछने हमर 3 टाइम 4 टाइम कलेक्शन होउछे। प्रथमे होउछे 9टारु 11टा भितरे गोटे 12टार गोटे भितर गोटे आमर संध्या बेलू 2-3 4टा गोटे आ संध्या लास्ट 6टा बेला पर्यटन अंडा प्रायत मैंने बार्स सका 12टा गोटे भितर ही अंडा दिंटी आसी धीरे धीरे कमी कमी जाए। चिया गुड़िकर जत्न और दायित्व नेबापाई केतेक अभिज्ञ कर्मचारी को नियोजित नियमित विशोधन टीकाकरण और तदारख कर मृत्यु हार नियंत्रित रही। कुकुड़ा मानक नियमित व्यवधान में खाद्य विटामिन ड्रॉप और पानी देवाई पुरुष और महिला कर्मचारी मानक नियोजित करठार मोट 15 जन कर्मचारी निजुक्ति पाई। दिन में 4 पर्यायर अंडा संग्रह होता है। कुकुड़ा मैंने सका 9-2 भितर मुख्यतः अंडा दे था अंडा देवा परिमाण कमी जाए। जड़े कर्मचारी ट्रेगुड़िक अंडा संग्रह कर गच्छित रखते आखपाख व्यवसायी सहित बाहर ट्रेडर आसी अंडा कि एक फार्म्रे एवं दैनिक 6,000 अंडा उत्पादन होविष्य 40,000 अंडा उत्पादन होठार कार्यरत जड़े कर्मचारी उमाकांत। फार्म अंडा किणुवा जड़े व्यवसायी जितेन्द्र महांती आगर ब्रह्मपुर अंडा आनी से व्यवसाय करुले पाखे मिलू श्रम समय और अर्थ संचय हो पार 15-16 लेंगे आसवे लेंगे आसे भैक्सीन जो ग्रीडिंग है अंडा उठा होपर छोट कोम ग्रीडिंग हम सर जस्ट तार कोम टिके टिके आसे कोम ग्रीडिंग जहाँ जमी जो हिसाब से कम हवा क्या से हिसाब से कम करा पड़े। आम ब्रह्मपुर अंडा आनुलु अबिका लोकाल ये गंजाम गंजाम आनुलु अबिका ये तो प्रडक्ट जहाँ हो गोटे मार्केट करती तो मेन्टेन होनी आधिया टी हाँ चेषा कर भल हाँ हाँ गाड़ी खर्च भी आधे आम बची जाऊ गाड़ी फेयरटा पड़ता से बची जा। जाजपुर जिला दानगदी ब्लक माणतीरा गाँवर प्रशांत देवों ही धला घुषुरी फार्म एवं सृष्टि करिछि अनेक दृष्टांत। घुषुरी जे एभली लाभ देपे ता प्रशांत निज अभिज्ञतारू जानिबा परे चाषपाई परामर्श देवारे लागिछन्ति। प्रशांत कहंती जे मु आगर ठिकादारी काम करूली बहुत क्षति है धला घुषुरी चाष लाभदायक होगा जाणी पर उत्तर प्रदेश और झारखंड रु तालीम और घुषुरी आनी एभली प्रकल्प आरंभ कली।
ପ୍ରଥମେ 26ଟି ମାଇ ଓ 4ଟି ଅଣ୍ଡିରା ମୋଟ 30ଟି ଘୁଷୁରୀରୁ ଆରମ୍ଭ କରିଥିଲି ଏଭଳି ଚାଷ। ଏବେ ମୋ ପାଖରେ 250 ଘୁଷୁରୀ ଅଛନ୍ତି। ଜଣେ ଚାହିଁଲେ ମାସକୁ 2 ଲକ୍ଷ ଟଙ୍କା ଯାଏ ଏଥିରୁ ରୋଜଗାର କରିପାରିବ ବୋଲି ସେ କହିଛନ୍ତି। ଏବେ ମୋ ଫାର୍ମରେ କମ୍ ସେ କମ୍ 250-280 ଅଛନ୍ତି। ତାପରେ ମୋ ପାଖରୁ ବି ବର୍ତ୍ତମାନ କମ୍ ସେ କମ୍ 20-22 ଜଣ ଫାର୍ମର ବି ଚାଷୀ ନେଲେଣି, ନୂଆ ଫାର୍ମ ବି କଲେଣି। ଆଉ ଭଲ ବିଜନେସ୍, ଏଇଟା ବହୁତ ପ୍ରଫିଟେବୁଲ ବିଜନେସ୍। ଏଥିରେ ମନ୍ଥଲି କିଛି ନହେଲେ ବି ମନ୍ଥଲି ଆପଣ 1.5 ଲକ୍ଷରୁ 2 ଲକ୍ଷ ମନ୍ଥଲି ଆପଣ କମେଇ ପାରିବେ। 3 ଏକର ଜମିର ଏକ ଅଂଶରେ ଘୁଷିରିଙ୍କ ପାଇଁ ତିଆରି ହୋଇଛି ଆଜବେଷ୍ଟ ଘର। ତାରି ଭିତରେ ଅଧା ଅଧା କାନ୍ଥ ଉଠାଯାଇ ତିଆରି ହୋଇଛି ସ୍ୱତନ୍ତ୍ର କୋଠରୀ। ବୟସ ଅନୁପାତରେ ଘୁଷୁରୀମାନଙ୍କୁ ପୃଥକୀକରଣ କରି ରଖାଯାଇଛି। କେଉଁ କୋଠରୀରେ ମା' ଘୁଷୁରୀ ନିକଟରେ ବେଧଡ଼କ ପଲେ ଶାବକଙ୍କୁ ଦେଖିବାକୁ ମିଳୁଥିବା ବେଳେ କେଉଁଠି କେବଳ ଟିକେ ବଡ଼ ହୋଇଯାଇଥିବା ଶାବକମାନଙ୍କୁ ରଖାଯାଇଛି। ସେମାନଙ୍କୁ 2 ଥର ସବୁଜ ଓ ଶୁଖିଲା ଖାଦ୍ୟ ଦେବା, ଗୁହାଳ ସଫା କରିବା ଓ ଦେଖାରେଖା କରିବା ପାଇଁ 4 ଜଣଙ୍କୁ ନିୟୋଜିତ କରିଛନ୍ତି ପ୍ରଶାନ୍ତ। ଲକ୍ଡାଉନ୍ ସମୟରେ କୌଣସି ଜାଗାରେ କାମ ମିଳୁନଥିବା ବେଳେ ଆମକୁ ଏଠାରେ କାମ ମିଳିଛି ଓ ନିୟମିତ ଦରମା ପାଇଁ ଆମେ ଆମ ପରିବାରକୁ ପ୍ରତିପୋଷଣ ପାଇଁ ସହାୟତା କରିପାରୁଛୁ ବୋଲି କହିଛନ୍ତି ଏଠାରେ କାମ କରୁଥିବା ଜୟଦେବ ଓ ଅଜୟ। ଲକଡାଉନ ସମୟରେ ସବୁଆଡ଼େ ତ ବନ୍ଦ, ଏଇଟା ଆମର ସବୁଦିନ କାମ। ଯେତିକି ଭଲ ଯେତିକି ପଇସା ପାଉଛୁ ଭଲରେ ଅଛୁ, ଘର ପରିବାର ଭଲରେ ଚଳୁଛନ୍ତି, ଖୁସିରେ ଅଛୁ। ଏଇଠି ଫାର୍ମ ବନେଇଲା ଦିନଠୁ ମୁଁ କାମ ଏଇଠି ଅଛି। ଆଉ ଘୁଷୁରୀ ବତକ କୁକୁଡ଼ା କଥା ବୁଝୁଛୁ, 4 ଜଣ ପିଲା ଅଛୁ ଏଠି। ବତକ ଫତକ ସବୁ ଦାନା ଫାନା ଦେଉଛୁ, ଘୁଷୁରୀ ଦାନା ଦେଉଛୁ, ଆଉ କୁକୁଡ଼ା ବୁଲନ୍ତି ବାଡ଼ିରେ, ସବୁ ଯୋଗାଯୋଗ କରୁ। ଘୁଷୁରୀ ଫାର୍ମ ନିକଟରେ ଏକ କୃତ୍ରିମ ପୋଖରୀ ସୃଷ୍ଟି କରିଛନ୍ତି ପ୍ରଶାନ୍ତ। ସେଠାରେ ଜଳ କ୍ରୀଡ଼ାରେ ମାତିଛନ୍ତି କେତୋଟି ବତକ। ବତକ ମାଂସ ଓ ଅଣ୍ଡାର ଚାହିଦା ଥିବାରୁ ଏହାର ପାଳନ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ସ୍ୱତନ୍ତ୍ର ଏକ କୋଠରୀରେ ପାଳନ କରାଯାଇଛି ବନରାଜ ଓ ଦେଶୀ ପ୍ରଜାତିର କୁକୁଡ଼ା। ଧଳା ଘୁଷୁରୀ, ବତକ ଓ କୁକୁଡ଼ା ପାଳନ ଜରିଆରେ ପ୍ରଶାନ୍ତ ଦେଓ ନିଜେ ବେଶ 2 ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି। ଆଖପାଖ ଅଞ୍ଚଳର ଚାଷୀମାନେ ଏଠାରୁ ଘୁଷୁରୀ ବିହନ ନେଇ ଚାଷ ଆରମ୍ଭ କରିଥିବା ବେଳେ ଏଠାରୁ ଘୁଷୁରୀ ପଶ୍ଚିମବଙ୍ଗ, ରାଞ୍ଚି, ଆସାମ, ନାଗାଲାଣ୍ଡ ଓ ମଣିପୁର ଯାଉଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ହିରଣ୍ୟ ଚୌଧୁରୀ। 3-4 ବର୍ଷ ହେଲା ଏ ଲାଇନ୍ରେ ଆରମ୍ଭ କଲେଣି, ନିଜେ ଉପକୃତ ହେବା ସାଙ୍ଗରେ କିଛି ଲୋକଙ୍କୁ ଉପକୃତ ବି କରେଇଲେଣି। ଆଉ ବେରୋଜଗାରୀ ବି ବହୁତ, ଏଠି ରୋଜଗାର ବି ଲାଗି ତାଙ୍କ ପରିବାର ବି ପ୍ରତିପୋଷଣ କରୁଛନ୍ତି। କେବଳ ଆମ ଅଞ୍ଚଳ ନୁହଁ, ପାଖ ଅଞ୍ଚଳରେ ବି ମଧ୍ୟ ଲୋକ ଉପକୃତ ହେଉଛନ୍ତି। ପ୍ରଶାନ୍ତଙ୍କ ଏହି ଧଳା ଘୁଷୁରୀ ଫାର୍ମ ଆଖପାଖ ଅଞ୍ଚଳର ଚାଷୀମାନଙ୍କ ମନରେ ସୁନେଲି ସ୍ୱପ୍ନର ଏକ ବୀଜ ବୁଣିବାରେ ସକ୍ଷମ ହୋଇଛି। ଉଦ୍ୟମ ଓଡ଼ିଶାରେ ସମୟ ଏକ ବ୍ରେକ୍ର ବ୍ରେକ୍ ପର ଦେଖିବା ଆଉ କିଛି ଉଦ୍ୟମିକ ସମ୍ପର୍କରେ। ବ୍ରେକ୍ ପରେ ସ୍ୱାଗତ। ଆଜିର ମହିଳା ଯେ ପୁରୁଷଙ୍କ ସହିତ ସମକକ୍ଷ ତାହା ଅନେକ କ୍ଷେତ୍ରରେ ପ୍ରମାଣିତ ହୋଇସାରିଛି। ଚାକିରି ହେଉ ଅବା ଚାଷ, ପ୍ରତି କ୍ଷେତ୍ରରେ ନିଜର ପରାକାଷ୍ଠାର ପ୍ରମାଣ କରିସାରିଛି ନାରୀ। ଏହାର ଉଦାହରଣ ହେଉଛନ୍ତି ଯାଜପୁର ଜିଲ୍ଲା ପ୍ରତିମା ଛତୁ ଫାର୍ମର ପ୍ରତିଷ୍ଠାତା ପ୍ରତିମା ଜେନା। ଭିନ୍ନ ପ୍ରଣାଳୀରେ 3ଟି ପ୍ରଜାତିର ଛତୁ ଚାଷ ଏବଂ ତା ସହିତ ବିଭିନ୍ନ ଫସଲ କରି ସେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକ ମହିଳାଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି। ସେପଟେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାକିରି ପଛରେ ନ ଦୌଡ଼ି ନିଜେ କିଛି କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇବାର ଜିଦ୍ ଆଜି ତାଙ୍କୁ ଏକ ସଫଳ ଉଦ୍ୟୋଗୀ କରାଇପାରିଛି। ଇଞ୍ଜିନିୟରିଂ ପାଠ ଛାଡ଼ି ବାପାଙ୍କ ଦରଜି କାମକୁ ଆପଣେଇ ନେଇ ନିଜ ପରିବାରର ଆବଶ୍ୟକତା ପୂରଣ କରିବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦର ବ୍ଲକ ଗୋବିନ୍ଦପୁର ଗାଁର ଭର୍ତ୍ତୃହରି ବିଷୟ। ଯାଜପୁର ଜିଲ୍ଲାର ପ୍ରତିମା ଛତୁ ଫାର୍ମ ବଡ଼ଚୁଡ଼ା ବ୍ଲକ ଅଧୀନସ୍ଥ କୁନ୍ଦୋଳ ଗ୍ରାମରେ ରହିଛି ଏହି ଫାର୍ମଟି। ଦେଖନ୍ତୁ ଏହି ଫାର୍ମଟିକୁ କିଭଳି କରାଯାଉଛି ଛତୁ ଚାଷ। ଛତୁ ପାଇଁ ଆବଶ୍ୟକ ହେଉଥିବା ବେଡ୍ ପାଇଁ ରହିଛି ନଡ଼ାଗୁଡ଼ିକ, କିଏ ଔଷଧ ସିଞ୍ଚନରେ ବ୍ୟସ୍ତ ତ ଆଉ କିଏ ସଫେଇରେ। ନିଜ ଫାର୍ମରେ ଛତୁ ଚାଷ କରି କୁନ୍ଦୋଳ ଗ୍ରାମର ପ୍ରତିମା ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଅନ୍ୟ ମହିଳାଙ୍କ ଲାଗି ପାଲଟିଛନ୍ତି ଉଦାହରଣ। ପ୍ରାୟ 2 ବର୍ଷ ତଳୁ ପ୍ରଥମେ ଛତୁ ଚାଷ କରିବା ପାଇଁ ସେ ନିଜ ପରିବାର ସହିତ ଆଲୋଚନା କରି 8 ଗୁଣ୍ଠ ଜାଗାରେ ଛତୁ ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ 3 ପ୍ରଜାତିର ଛତୁ ଚାଷ କରିବା ସହିତ ସ୍ୱଳ୍ପ ସ୍ଥାନରେ ଆମ୍ବକୋଷିଆ ଅଦା, ହଳଦୀ, ଅମୃତଭଣ୍ଡା, କଦଳୀ ଓ ସଜନା ଗଛ ଇତ୍ୟାଦି ବିଭିନ୍ନ ପନିପରିବା ଚାଷ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହିତ ବାହାରୁ ଆସୁଥିବା ମହିଳାମାନଙ୍କୁ କର୍ମ ଯୋଗାଇ ପାରିଛନ୍ତି।
ନିଜ ବାଡ଼ିରେ ନିଜେ ଚାଷ କାର୍ଯ୍ୟ କରିବା ସହିତ ଘରର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି ପ୍ରତିମା। ପ୍ରତିମା ଛତୁ ଫାର୍ମ ନାମରେ ଆରମ୍ଭ ହୋଇଥିବା ଛୋଟିଆ ଚାଷ କାର୍ଯ୍ୟ ଆଜି ବହୁତ ଉପର ସ୍ତରରେ ପହଞ୍ଚି ପାରିଛି। ବର୍ତ୍ତମାନ ଛତୁ ଏବଂ ଅନ୍ୟ ଚାଷ ମାଧ୍ୟମରେ ମାସକୁ 70,000-80,000 ପର୍ଯ୍ୟନ୍ତ ଲାଭ କରିପାରୁଛନ୍ତି। ତେବେ ପ୍ରତିମା କେବଳ ନିଜେ ଯେ ସ୍ୱାବଲମ୍ବୀ ହେଉଛନ୍ତି ତାହା ନୁହେଁ, ବରଂ ଅନ୍ୟ 4 ଜଣ ମହିଳାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇପାରିଛନ୍ତି। ପ୍ରତ୍ୟେକ ଦିନ ଫାର୍ମରେ କାମ କରି ଯେଉଁ ଅର୍ଥ ରୋଜଗାର କରନ୍ତି, ସେମାନେ ସେଥିରେ ଖୁସିରେ ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି ଏଠାରେ କାମ କରୁଥିବା କର୍ମଚାରୀ। ଆମର ଏଇ କୁନ୍ଦଳାରେ ଗୋଟିଏ ଛୋଟ ଛତୁ ଫାର୍ମ କରିଛୁ, କରିବା ସହିତ ତା ସାଙ୍ଗେ ବିଭିନ୍ନ ପ୍ରକାର ଏଠି ଫସଲ କରୁଛୁ, ଯେମିତି ପରିବେଶ ଟିକିଏ ସନ୍ତୁଳନ ଭଲ ରହିବ। ଆମର ଏଠି ଅମୃତଭଣ୍ଡା ଗଛ, ସଜନା ଗଛ, ହଳଦୀ, ଆମ୍ବ ଅଦା ଆଉ ପଣସ ସବୁ ପ୍ରକାର ଲଗାଇଛୁ। ଆଉ ଲକଡାଉନରେ ଆମ ସହିତ ଅନ୍ୟ କେତେ ଜଣ ସ୍ତ୍ରୀ ଲୋକ ବି କାମ କରନ୍ତି, ଆଉ ଏବେ ଟିକିଏ ବନ୍ଦ ବାନ୍ଦ ହେଇଛୁ, କାମ ଟିକିଏ ବନ୍ଦ ଅଛି। ତଥାପି ଆମର ଯେତିକି ଇନକମ୍ ହେଉଛି ମାସରେ 20,000-30,000 ହେଇଯାଉଛି। ତା ସହିତ ଅନ୍ୟ 4-5 ଜଣ ପରିବାର ବି ସେଥିରେ ଉପକୃତ ହେଉଥିଲେ। ଘର କାମ ସହିତ ଆମର ସହଯୋଗ ଆମ ସ୍ୱାମୀ ଦିଅର ସହପରିବାର ବି ଆମକୁ କରୁଛନ୍ତି ଏଥିରେ। ଆଉ ଏଥିରେ କିଛି ଶିଖିକି ନିଜେ ବି କିଛି ନିଜେ ଶିଖୁଛୁ କରୁଛୁ, ତା ସହିତ ଅନ୍ୟମାନଙ୍କୁ ବି କିଛି ଶିଖିବାକୁ ଦେଉଛୁ। ସହଯୋଗ ଆଗେ ତ ଆମ ସ୍ୱାମୀ କରୁଥିଲେ, 6-7 ବର୍ଷ ହେଲା ଯେମିତି ଚାଲିଥିଲା, ତାପରେ ଏବେ ଆମ 150 ଲାଗିକି ଘରଟା କରିଛନ୍ତି। ତାପରେ ସେଇଥିରେ ଯାହା ଲାଭବାନ ହେଉଛୁ, ଆମ ପରିବାର ଯାହା ଭରଣ ପୋଷଣ ହେଉଛି। ତାପରେ ତେବେ ପ୍ରତିମାଙ୍କ ଏହି ଫାର୍ମରେ 3 ପ୍ରଜାତିର ଛତୁ ଚାଷ ହୋଇଥାଏ। ଠିଙ୍ଗିରି ଛତୁ, ଦୁଗ୍ଧ ଛତୁ, ପାଳ ଛତୁ ଚାଷ ହେଉଥିବା ବେଳେ ବଟମ୍ ଛତୁ ଚାଷ କରିବା ପାଇଁ ଆଗକୁ ଯୋଜନା ରହିଥିବା କହିଛନ୍ତି ପ୍ରତିମା। ଦୁଗ୍ଧ ଛତୁ, ଡିଙ୍ଗିରି ଛତୁ, ପାଳ ଛତୁ ଚାଷ ପାଇଁ ଆବଶ୍ୟକ ସରଞ୍ଜାମ ଯେପରି ଛଣ, ଚୂନ, ଜରିପାଲ, ଚୋକଡ଼, ବେସନ, ଗୋବର, ଖତ ଓ ବାଲିର ଆବଶ୍ୟକତା ପଡ଼ିଥାଏ, ଏବଂ ଯୋଜନା ଥିବା ବଟମ୍ ଛତୁ ପାଇଁ ଜିପ୍ସମ୍, କମ୍ପୋଷ୍ଟ ଏବଂ ତାପମାତ୍ରା 13-25 ଡିଗ୍ରୀ ରହିବା ଆବଶ୍ୟକ ରହିଛି। ବିଶେଷ କରି ଢିଙ୍ଗିରି ଛତୁ ଚାଷ କମ୍ ଖର୍ଚ୍ଚରେ ବେଶ୍ ଲାଭ ଯୋଗାଇଥାଏ। ଡ୍ରାଏ ଛତୁକୁ ବାହାର ରାଜ୍ୟକୁ ରପ୍ତାନୀ କରାଯାଏ, ଯାହା ସମ୍ପୂର୍ଣ୍ଣ ଶୁଖିଲା ପରେ ଡ୍ରାଏ ଛତୁ ବୋଲି ତାକୁ କୁହାଯାଏ, ଯାହା ରାଜ୍ୟରେ କେଜି ପ୍ରତି 800-1,000 ଟଙ୍କାରେ ବିକ୍ରି ହୋଇଥାଏ। ଏହାଦ୍ୱାରା ଶିଶୁଙ୍କ ଔଷଧ, ପ୍ରୋଟିନ୍ ପାଉଡର, ନ୍ୟୁଟ୍ରିନ୍ ପାଉଡର ପ୍ରସ୍ତୁତ କରାଯାଏ ବୋଲି କହିଛନ୍ତି। ତେବେ ବଟମ୍ ଛତୁ ସମ୍ପୂର୍ଣ୍ଣ ଏୟାର କଣ୍ଡିସନ କୋଠରୀରେ ଚାଷ ହୋଇପାରିବ ବୋଲି ପ୍ରତିମାଙ୍କ ପରିବାର ପକ୍ଷରୁ କୁହାଯାଇଥିବା ବେଳେ ଏହା ପାଇଁ ଅଧିକ ଅର୍ଥର ଆବଶ୍ୟକତା ହେଉଥିବା କୁହାଯାଇଛି। ତେବେ ମହାମାରୀ କରୋନା ପାଇଁ ଡିଙ୍ଗିରି ଛତୁ ବା ଡ୍ରାଏ ଛତୁ ବାହାରକୁ ରପ୍ତାନୀ ବନ୍ଦ ହୋଇଯାଇଛି, ଫଳରେ ଛତୁ ଚାଷରେ ବର୍ତ୍ତମାନ କ୍ଷତି ସହିବାକୁ ପଡୁଥିବା କହିଛନ୍ତି ପ୍ରତିମା। ଛତୁ ଚାଷ ତ ଆମର 4 ବର୍ଷ ହେଲା ହେଉଥିଲା, ସେମିତି ବାହାରେ ପକାଉଥିଲୁ। ତାପରେ ସେ ବଡ଼ ପୁଅ ଆସିକିରି ଘର ଫର କରିକିରି ଛତୁ ଚାଷ ଆମେ ବାହାର କରିବା। କରୋନା ଯେଉଁ ମହାମାରୀ, ତା ପ୍ରୋବ୍ଲେମ୍ ପାଇଁ ଆମର ବି ଏକ ପ୍ରକାର ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି, ଯେ ଆମେ ଯେଉଁ ଡିଙ୍ଗିରି ଛତୁ ଡ୍ରାଏ ଛତୁଟା ଆମେ ବାହାରକୁ ଏକ୍ସପୋର୍ଟ କରୁଥିଲୁ, ସେଇଟା ବର୍ତ୍ତମାନ ବାହାରକୁ ଆମର ଯାଇପାରୁନି, କରୋନା ଏକ ପ୍ରୋବ୍ଲେମ୍। ସେଥିପାଇଁ ଆମେ ଯେଉଁ ଅଛି ଆମର ପାଡ଼ି ଛତୁ ଅର୍ଥାତ୍ ପାଳ ଛତୁ, ବର୍ତ୍ତମାନ ପାଳ ଛତୁ ପ୍ରଡ଼କ୍ସନ୍ ଚାଲିଛି, ଉତ୍ପାଦନ ହେଉଛି, ସେଥିରେ ଆମେ 4 ଲୋକଙ୍କୁ ମଧ୍ୟ ରଖିଛୁ। ତା ସାଙ୍ଗରେ ଆମେ ନିଜେ ମଧ୍ୟ ପରିଶ୍ରମ କରୁଛୁ, ଯାହାଫଳରେ ଆମେ ବର୍ତ୍ତମାନ ପାଢ଼ି ଛତୁରେ 80,000-90,000 ପର୍ଯ୍ୟନ୍ତ ଆମେ ଇନକମ୍ କରୁଛୁ। ସେଥିରେ 4 ପରିବାରକୁ ମଧ୍ୟ ପାଳନ ପୋଷୁଛନ୍ତି, 4 ଜଣ ଲୋକ ଅଛନ୍ତି। ସ୍ୱଳ୍ପ ଖର୍ଚ୍ଚରେ ଚାଷ ଆରମ୍ଭ କରି ସେ ଆଜି ସ୍ୱାବଲମ୍ବୀ। ନିଜେ କେବଳ ସ୍ୱାବଲମ୍ବୀ ହେଉଛନ୍ତି ତା ନୁହେଁ, ବରଂ ଅନ୍ୟମାନଙ୍କୁ ରୋଜଗାର ମାଧ୍ୟମ ଦେଖାଇ ସୃଷ୍ଟି କରିଛନ୍ତି ଉଦାହରଣ। ଭର୍ତ୍ତୃହରି ବିଷୋଇ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାକିରି ପଛରେ ନ ଦୌଡ଼ି ନିଜେ କିଛି କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇବାର ଜିଦ୍ ଆଜି ତାଙ୍କୁ ଏକ ସଫଳ ଉଦ୍ୟୋଗୀ କରାଇପାରିଛି। ଇଞ୍ଜିନିୟରିଂ ପାଠ ଚଳି ବାପାଙ୍କ ଦରଜି କାମକୁ ଆପଣେଇ ନେଇ ନିଜ ପରିବାର ଆବଶ୍ୟକତା ପୂରଣ କରିବା ସହିତ ଅନ୍ୟମାନଙ୍କୁ କରାଇଛନ୍ତି ସ୍ୱାବଲମ୍ବୀ। ଭର୍ତ୍ତୃହରି ଚାହିଁଥିଲେ ଭଲ ଚାକିରିଟିଏ କରିପାରିଥାନ୍ତେ, କିନ୍ତୁ ତାଙ୍କ ଲକ୍ଷ୍ୟ ଥିଲା ଅଲଗା। ସେ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ରୋଜଗାର ଯୋଗାଇ ଦେବା ଥିଲା ତାଙ୍କର ଉଦ୍ଦେଶ୍ୟ। ବାପାଙ୍କ ଦରଜି କାମକୁ ରୋଜିରୋଟି ଯୋଗାଡ଼ର ମାଧ୍ୟମ କରିବାକୁ ମନସ୍ଥ କରି 5 ସିଲାଇ ମେସିନ୍ ପକାଇ ପ୍ରଥମେ ପେଟିକୋଟ୍ ଏବଂ ବ୍ଲାଉଜ୍ରୁ କାମ ଆରମ୍ଭ କରିଥିଲେ ଭର୍ତ୍ତୃହରି। କିଛି ବର୍ଷ ପରେ ଏବେ ସେ 25 ଜଣ କାରିଗରକୁ ଦରମା ଦେଇ କାମ କରାଉଥିବା ବେଳେ ଗାଁରେ କାମ ଶିଖିଥିବା 75ରୁ ଉର୍ଦ୍ଧ ଲୋକଙ୍କୁ ସିଲାଇ କରିବାକୁ କପଡ଼ା ଦେଇ ରୋଜଗାର ଯୋଗାଇ ଦେବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ମୁଁ ଜଣେ ଇଞ୍ଜିନିୟର ଥିଲି ଓ ସିଲ୍ ସର୍ଭିସ୍ କରିଥିଲି, ତାପରେ ବାବାଙ୍କର ଏ ବିଜନେସ୍ ଥିଲା, ଦରଜି କାମ ଚାଲିଥିଲା ଅଳ୍ପ କିଛି, ତାପରେ ମୁଁ ଭାବିଲି ସେଠି ସର୍ଭିସ୍ କରିବା ଅପେକ୍ଷା ଏଇ କାମରେ ପଶିକିନା କିଛି ଲୋକଙ୍କୁ ବି ସହଯୋଗ ମିଳିବ କି ମୁଁ ବି ମଣିଷ ହୋଇପାରିବି। ତ ଭାବିକିନା ଘରେ ଆଗେ 4-5 ଖଣ୍ଡ ମେସିନ୍ ପଡ଼ିକିନା ବାପା ଦରଜି କାମ କରୁଥିଲେ,
ପରେ ଏବେ ବୋଧେ ପାଖାପାଖି 100-150 ଭଳିଆ ମେସିନ୍ ବାହାରେ ମୁଁ ଦେଇଛି। 100-150 ପରିବାର ବି ମୋ ପାଇଁ ଉପକୃତ ହେଉଛନ୍ତି। ଆଉ ବାକି ପ୍ରଥମ ସାୟା ବ୍ଲାଉଜ ଫ୍ଲାଉଜ ତିଆରି ଚାଲିଥିଲା, ଏବେ ସ୍କୁଲରେ ସ୍କୁଲ ଟେଲର ଫେଲର ପଡ଼ୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରାଇଭେଟ ସ୍କୁଲର ବି କାମ ହେଉଛି, ଘରେ ଯାହା ହେଉଛି ବାକି କଟିଂ କରି ବାହାରେ ଦିଆଯାଉଛି। ଏମିତି ଚାଲିକିନା ମୁଁ ମୋ ସଂସ୍ଥା ଚଲେଇଛି। ପୁଅ ପଢ଼ିବା ପରେ ସିଏ ମୋ କଷ୍ଟ ଦେଖି କହିଲା, ନାଇଁ ବାପା ଆମେ ବ୍ୟବସାୟ କରିବା। ତେଣୁ ବ୍ୟବସାୟରେ ସିଏ ପୁଅ ପାଠ ଛାଡ଼ିକରି ବ୍ୟବସାୟ କରେ। କରିବା ପରେ ଆସ୍ତେ ପାଞ୍ଚ ଖଣ୍ଡ ମେସିନ୍ ଆମେ ପକେଇଲୁ, ପାଞ୍ଚ ଖଣ୍ଡ ମେସିନ୍ ପକେଇକରି କ୍ୟାରିଅର ରଖି କାମ କଲୁ। କାମ କରିବା ପରେ ସିଏ ତାର ବ୍ୟବସାୟ ତୁରେଇଲେ, ଯେହେତୁ ଶିକ୍ଷିତ ପିଲା ସିଏ ବ୍ୟବସାୟରେ ପଶିଗଲା। ପଶୁ ବର୍ତ୍ତମାନ 20-25 ଖଣ୍ଡ ମେସିନ୍ ପକେଇ ଦେଇଛି। ତାପରେ ପୁଅ ତାର ଦାୟିତ୍ୱ ନେଉଛି, କପଡ଼ା ଆଣୁଛି, କାଟୁଛି, ସିଲେଇ କରୁଛି। ଭର୍ତ୍ତୁହରିଙ୍କ ପ୍ରୟାସ ଯେ କେତେ ସଫଳ ହୋଇଛି ତାହା ଏଠାରେ କାମ କରୁଥିବା କର୍ମଚାରୀଙ୍କ କଥାରୁ ସ୍ପଷ୍ଟ ଜଣାପଡ଼େ। ଆମେ ବହୁ କଷ୍ଟରେ ପରିବାର ଚଳାଉଥିଲୁ, କିନ୍ତୁ ଏଠାରେ କାମ ମିଳିବା ପରଠାରୁ ଏଠି କାମ କରି ନିଜର ପରିବାର ଆବଶ୍ୟକତା ମେଣ୍ଟାଇ ପାରୁଛୁ। ଦିନକୁ 8 ଘଣ୍ଟା କାମ କରି ଆମେ ମାସକୁ 5,000 ଅଧିକ ଟଙ୍କା ରୋଜଗାର କରିପାରୁଛୁ। ପ୍ରାୟ 25 ଅଧିକ ବେକାର ଯୁବକ ଯୁବତୀ ଏଠାରେ ନିଯୁକ୍ତି ପାଇପାରିଛନ୍ତି। ପାଠପଢ଼ା ପରେ ସରକାରୀ ଚାକିରିର ଅଭାବ ଥିବା ସମୟରେ ଏହି ଅଞ୍ଚଳରେ ଶିକ୍ଷିତ ପିଲାମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଥିବା କହିଛନ୍ତି। ଆଉ ଏଇ କାମ କରିବା ଦ୍ୱାରା ମୋ ପରିବାର ମୁଁ ନିଜେ ଉପକୃତ ବି ହେଇପାରୁଛି, ମୋର ପକେଟ୍ ମନି ବି ଏଥିରେ ମୁଁ ଖର୍ଚ୍ଚ କରୁଛି। ତ ଆଜିକାଲିକା ଯୁବପିଢ଼ିମାନଙ୍କୁ ମୋର ଏତିକି ମେସେଜ୍ କହିବାକୁ ଗଲେ ଗୋଟେ, ସମସ୍ତେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଆଉ କେହି ପରିବାର ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁ। 5 ବର୍ଷ ହେଲାଣି ଏଠି କାମ ଶିଖିଛି, ଏଇଠି ବି ଲାଇନ୍ରେ ମୁଁ କାମ କରୁଛି, ଆଉ ଏଇ ପଇସାରେ ଘର ଖର୍ଚ୍ଚ ହେଉଛି, ମୁଁ ଖର୍ଚ୍ଚ ବି ନିଜେ ମୁଁ କରୁଛି। ଆଉ ସମସ୍ତେ କହୁଛନ୍ତି ଏମିତି କାମ କଲେ, ଘରେ ବୁଝୁଛନ୍ତି ସମସ୍ତେ, ଏମିତି କାମ କଲେ ବି ଇଞ୍ଜିନିୟରିଂ ପାଠ ପଢ଼ି ମଧ୍ୟ ସରକାରୀ ଚାକିରି ପଛରେ ନ ଗୋଡ଼ାଇ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ନିଜ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି ଭର୍ତ୍ତୁହରି। ସମୟ ଛି ଆଉ ଏକ ବ୍ରେକ୍ ର, ବ୍ରେକ୍ ପରେ ଦେଖିବା ଆଉ କିଛି ଉଦ୍ୟମୀଙ୍କ ସମ୍ପର୍କରେ। ବ୍ରେକ୍ ରେ ପୁଣି ଥରେ ସ୍ୱାଗତ। କଥାରେ ଅଛି, କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ବାଙ୍କି ଢଂସର ପଞ୍ଚାୟତ ଜାମୁଣ୍ଡି ଗ୍ରାମର ଆଶାଲତା ପ୍ରଧାନ। ଅଗରବତୀ ଆଉ ଚପଲ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ କରାଇଛନ୍ତି ରୋଜଗାରକ୍ଷମ। ପାଖାପାଖି 200 ମହିଳାଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରି ଉଦାହରଣ ସୃଷ୍ଟି କରିଛନ୍ତି ସେ। ସେହିପରି ଆଉ ଜଣେ ଉଦ୍ୟମୀ ହେଉଛନ୍ତି ଯାଜପୁର ପରୀ ବ୍ଲକ ମନ୍ଦାରୀ ପଞ୍ଚାୟତ ବେଞ୍ଜରାପୁର ପ୍ରମିଳା ଷ୍ଟିଲ୍ ଫ୍ୟାକ୍ଟ୍ରିର ମାଲିକ ତୁଷାର କାଞ୍ଜେନା। ଇଞ୍ଜିନିୟରିଂ ପାଠ ପଢ଼ି ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ନିଜ ପ୍ରଚେଷ୍ଟାରେ ଆରମ୍ଭ କରିଥିଲେ ଏକ ଷ୍ଟିଲ୍ ଫ୍ୟାକ୍ଟ୍ରି। ଏହି ଷ୍ଟିଲ୍ ଫ୍ୟାକ୍ଟ୍ରିର ବାର୍ଷିକ ଆୟ ପାଖାପାଖି 5 ଲକ୍ଷ ହୋଇଥିବା ବେଳେ ତୁଷାର କାନ୍ 15 ଜଣଙ୍କୁ ରୋଜଗାର ଦେଇ କରାଇଛନ୍ତି ସ୍ୱାବଲମ୍ବୀ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ, ଆଉ ତା ସହ ଯଦି ଦୃଢ଼ ମନୋବଳ ରହିଛି ତେବେ କୌଣସି କାମ ଅସମ୍ଭବ ନୁହେଁ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବାଙ୍କି ଢଂସର ପଞ୍ଚାୟତ ଜାମୁଣ୍ଡି ଗ୍ରାମର ଆଶାଲତା ପ୍ରଧାନ। ସ୍ୱାମୀ ଛାଡ଼ି ଚାଲିଯିବା ପରେ ଭାଙ୍ଗି ନ ପଡ଼ି ନିଜର 2 ପିଲାଙ୍କୁ ଭଲ ମଣିଷ କରିବା ସହ ସେମାନଙ୍କ ପେଟକୁ 2 ଓଳା 2 ମୁଠା ଦାନା କିଭଳି ଦେବେ, ଏ ନେଇ ସେ ନେଇଥିଲେ ଦୃଢ଼ ସଂକଳ୍ପ। ନିଜ ପାଇଁ ଖୋଜି ବାହାର କରିଥିଲେ ରୋଜଗାରର ମାଧ୍ୟମ। 8 ବର୍ଷ ତଳେ ହାତ ଉଧାରି ଆଣି ଅଗରବତୀ ବ୍ୟବସାୟ ଆରମ୍ଭ କରି ପ୍ରଥମେ ହାତରେ ଅଗରବତୀ ବୋଳି ଜରିରେ ପ୍ୟାକିଂ କରି ସାଇକେଲରେ ଗାଁ ଗାଁ ବୁଲି ବ୍ୟବସାୟ ଆରମ୍ଭ କରିଥିଲେ। ଖାଲି ଅଗରବତୀ ନୁହେଁ, ଏହାସହ ଫିନାଇଲ ଚୁଡ଼ି ସହ ବିଭିନ୍ନ ପ୍ରସାଧାନ ସାମଗ୍ରୀ ବିକ୍ରି କରି ବ୍ୟବସାୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଧୂପକାଠିର ଚାହିଦା ବଢ଼ିବାରୁ ବ୍ୟାଙ୍କରୁ ଲୋନ୍ ଆଣି ଅଗରବତୀ ମେସିନ୍ ଆଣି କାମ ଆରମ୍ଭ କରିଥିଲେ। ନିଜେ ଭଲ 2 ପଇସା ରୋଜଗାର କରିବା ସହିତ ଗାଁର 20ରୁ ଉର୍ଦ୍ଧ ମହିଳାଙ୍କୁ ଏହି କାମରେ ଲଗାଇ ସେମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି ଆଶାଲତା। ଖାଲି ସେତିକି ନୁହେଁ, ଚପଲ ତିଆରି କରିବା ମେସିନ୍ ମଧ୍ୟ ଘରେ ପକାଇ ନିଜେ ରୋଜଗାରର ପନ୍ଥା ଆପଣେଇବା ସହିତ ଗାଁର ଅଧିକରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। 8 ବର୍ଷ ହେଲା ଅଗରବତୀ ମୁଁ ଆରମ୍ଭ କଲିଣି, 20-30 ଲୋକଙ୍କୁ ରୋଜଗାର ଦେଉଛି, ଆଉ କିଛି ଆଗକୁ ବଢ଼େଇବା ପାଇଁ ପଇସା ଦରକାର। ଫିନାଇଲ, ଉଜାଲା, ଅଳତା, ସିନ୍ଦୁର, ଚପଲ ମେସିନ୍ ଏସବୁ ପକେଇଛି, ପ୍ରାଇଭେଟ ଲୋନ୍ ଆଣିକରି ସେଇଥିରୁ ମୁଁ ଧୀରେ ଧୀରେ ଆଗକୁ ବଢ଼ଉଛି। 20-30 ମାଆମାନେ ମୋ ପାଖରେ କାମ କରୁଛନ୍ତି, ସେମାନେ 200 ଟଙ୍କା ଲେଖାଏଁ ଦିନକୁ ମୁଁ ଦେଉଛି। ଆଗକୁ ଲକ୍ଷ୍ୟ ରଖିଛି ଯେ ଆଉ ଯେଉଁ 50-60 ମାଆ ଆସିକି କହୁଛନ୍ତି କାମ କରିବାକୁ, ମୋ ପାଖରେ ଆର୍ଥିକ ସମ୍ବଳ ନାହିଁ,
ସରକାର ସହାୟତା କିଛି ଯଦି ମିଳନ୍ତା ତାହେଲେ ମୁଁ ଆଉ କିଛି ମାଆମାନଙ୍କୁ ଆଗକୁ ନେଇକି ଜିନିଷ ବଢ଼େଇ ପାରନ୍ତି। ତାଙ୍କୁ ଯଦି ଆଉ ସରକାର ଅନୁମତି ଦେଇକି ଟିକେ ଆଗେଇ ତାଙ୍କ ସଂସ୍ଥା ଟିକେ ଆଗାନ୍ତେ, ସିଏ ଆମକୁ ବି ଆହୁରି ଲୋକ ମହିଳା ଗୋଷ୍ଠୀକି ଆଗାନ୍ତେ କି ଯେଉଁ ଆଉ ପାଞ୍ଚ ଜଣ ଆମେ କାମ କରିପାରନ୍ତୁ କି ଆହୁରି ଅଧିକ କାମ କରିକି ନିଜେ ପୋଷିତ ହୋଇପାରନ୍ତୁ। ତେଣୁକରି ଆମେ ସରକାର ତରଫକୁ ଅନୁରୋଧ କରୁଛୁ ତାଙ୍କୁ ଆଉ ଟିକେ ଅନୁଭୂତି କରିକି ତାଙ୍କୁ ଟିକେ ଉଠାଇଲେ ଆମେ ଆଉ ପାଞ୍ଚ ଜଣ ବି କାମ କରିପାରିବୁ କି ଦେଇପାରିବୁ କି ଆମେ ଆଉ ଚଳିପାରିବୁ। ନିଯୁକ୍ତିର ଅଭାବ ଏବଂ କରୋନା ସମୟରେ ରୋଜଗାର ନଥିବା ବେଳେ ଆଶା ଲତାଙ୍କ ଅଗରବତୀ ଏବଂ ଚପଲ ମେସିନ୍ରେ କାମ କରି ନିଜ ପରିବାର ଭରଣ ପୋଷଣ କରିପାରୁଛୁ ବୋଲି କହିଛନ୍ତି ଏଠାରେ କାମ କରୁଥିବା କର୍ମଚାରୀ। ଏଠାରେ କାମ ବାବଦକୁ ଦୈନିକ 200 ଟଙ୍କା ହିସାବରେ ମାସିକ 6,000 ଟଙ୍କା ରୋଜଗାର କରି ଆର୍ଥିକ ସ୍ୱଚ୍ଛଳତା ଆସିଥିବା କହିଛନ୍ତି ଏଠାରେ କାମ କରୁଥିବା ମହିଳାମାନେ। ଅନ୍ୟପଟେ ଆଶାଲତାଙ୍କ ଏଭଳି ସାହସିକତା ଏବଂ ଉଦ୍ୟମକୁ ପ୍ରଶଂସା କରିଛନ୍ତି ବହୁ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ। ସେମାନେ ସିଏ ଚାହୁଁଛନ୍ତି ଯେ ଅଧିକ ଟିକେ ସଂସ୍ଥା ବଢ଼ାଇବା ପାଇଁ, କିନ୍ତୁ ଆର୍ଥିକ ସମ୍ବଳ ନଥିବାରୁ ସିଏ କୌଣସି ସଂସ୍ଥା ବଢ଼ାଇ ପାରୁନାହାନ୍ତି। ସରକାର ତରଫରୁ ଯଦି ଆମ ପାଇଁ କିଛି ଆଉ ଆର୍ଥିକ ସମ୍ବଳ ମିଳନ୍ତା ସିଏ ଆଉ ଅଧିକ ଟିକେ ସ୍ତ୍ରୀ ଲୋକମାନଙ୍କୁ 50 ସ୍ତ୍ରୀ ଲୋକମାନଙ୍କୁ ଆଣିକି ଏଠି ସଂସ୍ଥା ବଢ଼ାନ୍ତେ ଏବଂ ଆମ ପରିବାର ଭରଣ ପୋଷଣ ଆମେ କରିପାରନ୍ତୁ। ସରକାରଙ୍କର ବହୁତ ଉଦ୍ୟମ ରହିଛି ନାରୀମାନଙ୍କ ମିଶନ ଶକ୍ତି ଦ୍ୱାରା, ଆଞ୍ଚଳିକ ସଂସ୍ଥା ଦ୍ୱାରା ମଧ୍ୟ ତାଙ୍କ ପାଖରେ କୌଣସି ସଂସ୍ଥା ପହଞ୍ଚି ପାରୁନାହିଁ, ଆର୍ଥିକ ସହାୟତା ମଧ୍ୟ ପହଞ୍ଚି ପାରୁନାହିଁ, ଗଭର୍ଣ୍ଣମେଣ୍ଟର ସହାୟତା କିଛି ବି ତାଙ୍କ ପାଖରେ ନାହିଁ। ଏକୁଟିଆ ବ୍ରତ ଲଢ଼େଇ କରି ସେ ଯୋଜନା କରିଛନ୍ତି, କିଛି ଯଦି ପହଞ୍ଚି ପାରନ୍ତା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କି ସରକାରଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଉ ତ କିଛି ମଧ୍ୟ ପରିବାର ଗାଁ ଲୋକ ଉପକୃତ ହୋଇପାରନ୍ତେ। ଆଶାଲତା କେବଳ ଜାମୁଣ୍ଡି ଗାଁ ପାଇଁ ନୁହେଁ, ରାଜ୍ୟର ସମସ୍ତ ମହିଳାଙ୍କ ଲାଗି ଉଦାହରଣ ସାଜିଛନ୍ତି। କଠିନ ପରିଶ୍ରମ ଓ ପ୍ରବଳ ଇଚ୍ଛାଶକ୍ତି ପାଖରେ ହାର ମାନିଛି ସବୁ ବାଧାବିଘ୍ନ, ଏହା ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ମନ୍ଦାରୀ ଗ୍ରାମ ପଞ୍ଚାୟତ ବେଞ୍ଜରାପୁର ଗ୍ରାମର ପ୍ରମିଳା ମହିଳା ଷ୍ଟିଲ୍ ଫ୍ୟାକ୍ଟ୍ରି ମାଲିକ ତୁଷାର କାଞ୍ଚେନା। ଇଞ୍ଜିନିୟରିଂ ପାଠ ପଢ଼ି ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ବାପାଙ୍କ ତିଆରି ଷ୍ଟିଲ୍ ଆଲମିରା କାରଖାନାରେ ଯୋଗ ଦେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ତୁଷାର କାଞ୍ଚ। ଷ୍ଟିଲ୍ ଫ୍ୟାକ୍ଟ୍ରିର ବାର୍ଷିକ ଆୟ ପାଖାପାଖି 5 ଲକ୍ଷ ହୋଇଥିବା ବେଳେ ତୁଷାର କାନ୍ ନିଜକୁ ସ୍ୱାବଲମ୍ବୀ କରିବା ସହ ଅନ୍ୟ 15 ଜଣଙ୍କୁ ମଧ୍ୟ କରାଇ ପାରିଛନ୍ତି ରୋଜଗାରକ୍ଷମ। ମୁଁ ପ୍ରଥମେ ସଫ୍ଟୱେୟାର ଇଞ୍ଜିନିୟରିଂ GNIIT କରୁଥିଲି। GNIIT କ୍ୱାଲିଫାଏଡ୍ ହେଇ ୱିପ୍ରୋରେ ଜବ୍ କରିଥିଲି 2001 ପର୍ଯ୍ୟନ୍ତ। 2001 ମୁଁ ଆସିକି ବିଜନେସ୍ର ଫାର୍ଷ୍ଟ ଜୁଲାଇ ମାସରେ ନେଲି ହାତକୁ। ସେଇ ଗୋଟିଏ ବର୍ଷରେ ହିଁ ମୁଁ 60 ପିସ୍ ଓନ୍ଲି ଆଲମିରା ବିକ୍ରି ହୋଇଥିଲା, କିନ୍ତୁ ତାପରେ ସେଇ ଗୋଟିଏ ବର୍ଷରେ ମୁଁ 60 ପିସ୍ ଟୁ 300 ପିସ୍ ମୁଁ ଗୋଟିଏ ବର୍ଷରେ ମୁଁ ସେଲ୍ କରିଥିଲି। ସାର୍ ପ୍ରଥମରୁ ମୁଁ ଷ୍ଟିଲ୍ କାମ କରେ, ମାନୁ ଭାଇଙ୍କ ଫ୍ୟାକ୍ଟ୍ରିରେ ଏଠି ଷ୍ଟିଲ୍ କାମ ହେଉନଥିଲା। ମୁଁ ମାନୁ ଭାଇ କହିଲି ମୁଁ ଷ୍ଟିଲ୍ କାମ ଆରମ୍ଭ କରିବା, ମାନୁ ଭାଇ କହିଲେ ତୁ ଦାୟିତ୍ୱ ନେଇ କରିପାରିବୁ ତୁ କର, ତେଣୁକରି ଆମେ ସେଇ ମାନୁ ଭାଇ ସହଯୋଗରେ ଆମେ ଷ୍ଟିଲ୍ କାମ ଆରମ୍ଭ କଲୁ। मालिक जो हम लोग का सुख दुख सब देखते हैं, घर में पैसा भिजवाना सब कुछ करते हैं। लॉकडाउन का समय में हम लोग 2 बरस हम लोग नहीं गए, कंपनी हम लोग का पैसा भिजवाते हैं। कभी कोई भी ज़रूरत पड़ता है हम लोग का बस खड़ा रहता है, हम लोग के पीछे कोई भी ज़रूरत पड़ता है, मैंने ये नहीं कि नहीं है कि नहीं होगा, जो भी हो जितना भी हो हम लोग का पीछे खड़ा। ग्रामीण स्टील फर्नीचर 6-7 वर्ष काम करती सेल्स मैनेजर भाव केवल जाजपुर नुह जाजपुर बारे बालेश्वर भद्रक कटक पुरी ଏବଂ କେନ୍ଦ୍ରାପଡ଼ା ବିଭିନ୍ନ ଜାଗାରେ ବୁଲି ସୋରୁମ୍ ମାନଙ୍କରେ ବି ସେମାନେ ମାଲିକଙ୍କ ସହିତ ଭେଟ କରି ତାଙ୍କୁ ସେ ବିଭିନ୍ନ ପ୍ରକାର ଜିନିଷ ଆମ ଫ୍ୟାକ୍ଟ୍ରିରେ ଯାହା ବାହାରୁଛି କେମିତି ତାଙ୍କ ପାଖରେ ପହଞ୍ଚିବ ଏ ବ୍ୟବସ୍ଥା କରି ମାସକୁ 15-20 ହଜାର ଇନକମ୍ କରୁଛି। ବରୀ ବ୍ଲକରେ ତୁଷାର ଖାଙ୍କ କମ୍ପାନୀ ନିର୍ମିତ ଷ୍ଟିଲ୍ ଆଲମିରା ଆଲଣା ଓ ଡ୍ରେସିଂ ଟେବୁଲ ସାଙ୍ଗକୁ ବିଭିନ୍ନ ଷ୍ଟିଲ୍ ତିଆରି ଦ୍ରବ୍ୟର ଖୁବ୍ ଚାହିଦା ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ବଡ଼ ବଡ଼ ସୋରୁମ୍କୁ ତୁଷାର ଖାଙ୍କ ଷ୍ଟିଲ୍ ତିଆରି ଦ୍ରବ୍ୟ ବିକ୍ରି ପାଇଁ ପଠାଇ ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ସହିତ ବହୁ ଲୋକଙ୍କୁ କାମ ଯୋଗାଇ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏଠାରେ ଅନେକ କାରିଗର ବିହାର ଓ ବେଙ୍ଗଲରେ ଥିବାବେଳେ ଆଞ୍ଚଳିକ ଅଣକୌଶଳୀ କର୍ମଚାରୀ ମଧ୍ୟ କାମ କରି ନିଜ ପରିବାର ଆବଶ୍ୟକତା ମେଣ୍ଟାଇବା ସହିତ ପ୍ରତ୍ୟେକ ଦିନ କାମ ପାଉଛନ୍ତି। କାଲକାଟା ଛାଡ଼ିକି ଓଡ଼ିଶାରେ ଆସିକି ରହିକି ଓଡ଼ିଆ ଶିଖିଲେଣି, ଆଉ କାଲକାଟାର କଥା ବି ଆସ୍ତେ ଆସ୍ତେ ମାନେ ଭୁଲିଗଲେଣି। ଏଠି ଗାଁରେ ମିଶିକି ସମସ୍ତ ସାଙ୍ଗରେ ବହୁତ ଖୁସିରେ ରହୁଛି, ଆଉ ବାକି ଜୀବନଟା ବି ଏଇ କମ୍ପାନୀରେ ରହିକି କଟିଦେବି ବୋଲି ମୁଁ ଭାବୁଛି। ଘର ପାଖରେ ରହିକି ବି ମୁଁ 15-20 ହଜାର ଏଠି ଇନକମ୍ କରିପାରୁଛି, ଏଠି ମୋର କିଛି ଅସୁବିଧା ନାହିଁ। ଏଠି ଘର ବାଗିଆ ରହିଛି ସମସ୍ତଙ୍କ ସହିତ, ଷ୍ଟାଫ୍ ବି ମୁଁ ଗୋଟେ ଫ୍ୟାମିଲି କରିକି ଆମେ ଏଠି ରହିଛୁ, କାହାର କିଛି ଅସୁବିଧା ବି ନାହିଁ ଏଠି ସମସ୍ତେ ସବୁ। ଲକଡାଉନ୍ ବାହାର ତ କାମ କିଛି କରିବୁନି,
ଆମ ଗାଁରେ ରହିଛି, ଗାଁରେ ଏଠି ଗୋଟେ ଗଡ଼୍ରେଜ କମ୍ପାନୀ ଖୋଲିବାର ଅଛି, ସେ କମ୍ପାନୀ ଆମେ ମାସକ ସାରା ବି କାମ କରୁଛୁ, କିନ୍ତୁ ମାସରେ 25-26 ଡ୍ୟୁଟି ହେଉଛି, ତାପରେ ସେଥିରେ ଯାହା ଇନକମ୍ କରୁଛୁ ଆମ ପରିବାର ପୋଷଣ ହୋଇ ସେ ହୋଇପାରୁଛନ୍ତି। ଦୀର୍ଘ 21-22 ବର୍ଷ ହେଲା ଏ ଅନୁଷ୍ଠାନକୁ ସେ ଗଢ଼ି ତୋଳିଛନ୍ତି, ଏହାଦ୍ୱାରା 20-22 ପରିବାର ପ୍ରତିପୋଷଣ କରନ୍ତି ଏବଂ ନିର୍ଭର ରୁହନ୍ତି। ଏଠି ଲକଡାଉନ ସଟଡାଉନରେ ମୁଁ ନିଜେ ଦେଖୁଛି, ଏଠିକା ମିସ୍ତ୍ରୀ ଏବଂ ହେଲ୍ପର୍ମାନେ ସମସ୍ତେ ଘରକୁ ନଯାଇ ଏଠି କାମ ପାଆନ୍ତି ଏବଂ ସୁବିଧା ସହଯୋଗ ବି ଯୋଗାଇ ଦିଅନ୍ତି। ତୁଷାରକାଙ୍କ ଭଳି ଆଜିର ଯୁବ ସମାଜ ଯଦି ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦିଅନ୍ତେ, ତାହେଲେ ଆମ ଦେଶରୁ ଖୁବ୍ ଶୀଘ୍ର ବେକାରୀ ସମସ୍ୟା ଦୂର ହେବା ସହିତ ଅନେକ ଯୁବକମାନଙ୍କ ପାଇଁ କର୍ମ ନିଯୁକ୍ତି ପାଇଁ ଏକ ସ୍ୱତନ୍ତ୍ର କ୍ଷେତ୍ର ସୃଷ୍ଟି ହୋଇପାରନ୍ତା। ସମୟ ଯାଇଛି କାର୍ଯ୍ୟକ୍ରମକୁ ଏଇଟି ରଖିବା। ଆଗାମୀ ଅଧ୍ୟାୟରେ ଦେଖିବା ଆଉ କିଛି ନୂଆ ଉଦ୍ୟମିକ ସମ୍ପର୍କରେ ଜାଣିବା ସେମାନଙ୍କର ସଫଳତା କାହାଣୀ। ବିଦାୟ ଦିଅନ୍ତୁ, ନମସ୍କାର।